ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ୍ ଟ୍ୟୁବର ଓଡ଼ିଶାକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଟେଲିକମ୍ କମ୍ପାନୀମାନଙ୍କ ଦ୍ୱାରା ହୋଇଥିବା ଟାରିଫ୍ ପ୍ଲାନ୍ ମାନଙ୍କର ବୃଦ୍ଧି ବିଷୟରେ। ପ୍ରଥମେ ଆସନ୍ତୁ ଦେଖିବା କେଉଁ ଟେଲିକମ୍ କମ୍ପାନୀ ତାହାର କେଉଁ ପ୍ଲାନ୍କୁ ବୃଦ୍ଧି କରିଛି। ଜିଓର 239 ଟଙ୍କା ପ୍ଲାନ୍, ଯେଉଁଟାକି 28 ଦିନ ଭାଲିଡ଼ିଟି ସହିତ 1.5 ଜିବି ଡାଟା ପ୍ରତିଦିନ ଦେଉଥିଲା, ତାହା 239ରୁ 299 ହୋଇଛି, ଯାହାକି 60 ଟଙ୍କାର ବୃଦ୍ଧି ହୋଇଛି। ସେହିପରି 719 ଟଙ୍କିଆର ପ୍ଲାନ୍, ଯାହାକି 84 ଦିନର ବୈଧତା ସହ 2 ଜିବି ପର୍ ଡେ ଆସୁଥିଲା, ତାହାର ଦାମ 859କୁ ବୃଦ୍ଧି ହୋଇଛି। ବର୍ଷିକିଆ ପ୍ଲାନ୍, ଯାହାକି 2999 ଟଙ୍କା ଥିଲା 365 ଦିନ ପାଇଁ, ତାହା ବୃଦ୍ଧି ହୋଇ 3599 ଟଙ୍କା ହୋଇଛି। ସେହିପରି ଏୟାରଟେଲ୍ରେ ଦେଖିବା, 299 ଟଙ୍କିଆ ପ୍ଲାନ୍, ଯାହାକି 28 ଦିନର ବୈଧତା ଥିଲା, 1.5 ଜିବି ପ୍ରତିଦିନ, ତାହା ବୃଦ୍ଧି ହୋଇ 349 ଟଙ୍କା ହୋଇଛି। ସେହିପରି ବର୍ଷିକିଆ ପ୍ଲାନ୍, ଯାହାକି 2999 ଥିଲା, ତାହା ବୃଦ୍ଧି ହୋଇ 3599 ଟଙ୍କା ହୋଇଛି। ଏହା ସହିତ ଭୋଡ଼ାଫୋନ୍ ଆଇଡ଼ିଆର ପ୍ଲାନ୍ ଦେଖିବା। 299 ଟଙ୍କିଆ ପ୍ଲାନ୍, ଯାହାକି 28 ଦିନର ବୈଧତା ସହ 1.5 ଜିବି ଡାଟା ପ୍ରତିଦିନ ଆସୁଥିଲା, ତାହା ବୃଦ୍ଧି ହୋଇ 349 ଟଙ୍କା ହୋଇଛି। ବର୍ଷିକିଆ ପ୍ଲାନ୍, ଯେଉଁଟାକି ଥିଲା 2899 ଟଙ୍କା, ତାହା ବୃଦ୍ଧି ହୋଇ 3499 ଟଙ୍କା ହୋଇଛି। ପ୍ରଥମେ ଦେଖିବା ଦରକାର ହେଉଛି କିଏ ଏହି ବୃଦ୍ଧି କାରଣରେ ଅଧିକ ପ୍ରଭାବିତ ହେଉଛି। ଏହି ବୃଦ୍ଧି ମଧ୍ୟମ ଏବଂ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଅଧିକ ପ୍ରଭାବିତ କରିଛି, କାରଣ ତାଙ୍କ ଜୀବନଚର୍ଯ୍ୟା ଏବଂ ବ୍ୟବସାୟ କରିବାର ଖର୍ଚ୍ଚ ବୃଦ୍ଧି ପାଇଛି। କମ୍ପାନୀମାନେ ଏହି ଯୋଜନା ବୃଦ୍ଧିକୁ କରିବା ପାଇଁ କହୁଛନ୍ତି। ଏହାର ମୂଳ କାରଣ ହେଉଛି ବୃଦ୍ଧିଶୀଳ ପ୍ରତିଯୋଗିତା ଏବଂ ବୃଦ୍ଧି ପାଉଥିବା ଟେକ୍ନୋଲୋଜିର ବିନିଯୋଗ। କିଛି କମ୍ପାନୀ ଏହି ବୃଦ୍ଧିକୁ ଦାମ ଏବଂ ସେବା ମାନ ଉପରେ ଆଧାର କରି ବ୍ୟବସ୍ଥାପନ କରୁଛନ୍ତି। ଯଦି ଆପଣ ଏବେ ଯୋଜନା ବୃଦ୍ଧି ସହିତ ଜନସାଧାରଣ ରହିବାକୁ ଚାହୁଁଛନ୍ତି, ତେବେ ଆମକୁ ସମୟ ସହ ଅନୁସରଣ କରିବା ଦରକାର। ତାହେଲେ ଏହି ବୃଦ୍ଧିର ଅସରକୁ ସମାଧାନ କରାଯାଇପାରେ, ଆମକୁ ଭାବିବାକୁ ପଡ଼ିବ। ଧନ୍ୟବାଦ।